ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର ଦୁର୍ଗାଦେବୀ ଓ ଭୀମଦା ପଞ୍ଚାୟତ ଅଧୀନ ରାଉତରାପୁର ଚେଙ୍ଗୁଆ ମଙ୍ଗଳପୁର ବିଜୁ ପଟ୍ଟନାୟକଙ୍କ ସ୍ମୃତି କମିଟି ଆନୁକୂଲ୍ୟରେ ସୀମାନ୍ତ ମହୋତ୍ସବ ରବିବାର ସନ୍ଧ୍ୟାରେ କମିଟି ସଭାପତି ପ୍ରଭାତ କୁମାର ବିଶ୍ୱାଳଙ୍କ ପୌରୋହିତ୍ୟରେ ଓଡ଼ିଶାର ମାନ୍ୟବର ପର୍ଯ୍ୟଟନ, ଓଡ଼ିଶା ଭାଷା, କଳା ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଦ୍ୱାରା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମାନ୍ୟବର ମନ୍ତ୍ରୀଙ୍କ ଅନୁଷ୍ଠାନ ତରଫରୁ ମାନପତ୍ର, ଅଭିନନ୍ଦନିକା ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ତାଙ୍କ ଉଦ୍ଘାଟନୀ ଭାଷଣରେ ଉତ୍ସବର ସ୍ଥାୟିତ୍ୱ କାମନା କରିବା ସହ ସରକାରଙ୍କ ପକ୍ଷରୁ କମିଟିକୁ ସବୁ ପ୍ରକାର ସହଯୋଗ କରିବାର ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟ ଅତିଥି ଭାବେ ରେମଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗଦେଇ ମହୋତ୍ସବ ସାଧାରଣରେ ସମ୍ପର୍କ ଯୋଡ଼ିବା ସେତୁ ବୋଲି ମତ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ଭରତ ଚନ୍ଦ୍ର ମହାନ୍ତି ଯୋଗଦେଇ ବର୍ତ୍ତମାନ ସମୟରେ ମହୋତ୍ସବର ପ୍ରାସଙ୍ଗିକତା ବିଷୟରେ ଆଲୋକପାତ କରାଇଥିଲେ। ଅନ୍ୟତମ ଅତିଥି ଭାବରେ ଇମାମିର AGM ମନୋଜ କୁମାର ପାଢ଼ୀ, ବ୍ୟଙ୍ଗକବି ଜ୍ଞାନହତା, ଯୁବନେତା ଶୁଭେନ୍ଦୁ ମଙ୍ଗରାଜ, ପୂର୍ବତନ ରେମଣା ବ୍ଲକ ଉପାଧ୍ୟକ୍ଷ ମନୋରଞ୍ଜନ ରାଉତ, ଅଜୟ ମହାପାତ୍ର ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। କମିଟି ପକ୍ଷରୁ ଉଦ୍ଘାଟକଙ୍କ ଦ୍ୱାରା ସାହିତ୍ୟ ଗୌରବ ସମ୍ମାନ ଶିକ୍ଷାବିତ୍ ଭରତ ଚନ୍ଦ୍ର ମହାନ୍ତି, ସେବା ସମ୍ମାନ ରେମୁଣା IIC ଶୁଭ୍ରାଂଶୁ ଶେଖର ନାୟକ ଏବଂ ଶ୍ରୀହରି ସାମନ୍ତରାଙ୍କୁ ମାନପତ୍ର ଏବଂ ଉତ୍ତରୀୟ ମଧ୍ୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମଞ୍ଚ ଆହ୍ୱାନ ସମ୍ପାଦକ ସତ୍ୟବ୍ରତ ମିଶ୍ର କରିଥିବା ବେଳେ ଅଜୟ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ କମିଟିର ସଦସ୍ୟ କର୍ମକର୍ତ୍ତା ସହଯୋଗ କରିଥିଲେ। ପରେ ରବୀନ୍ଦ୍ର ମଣ୍ଡପ ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ସାଂସ୍କୃତିକ କାର୍ଯ୍ୟ ପରିବେଷଣ ହୋଇଥିଲା। ରାତିରେ ଯାତ୍ରା ବିଶ୍ୱ ଦରବାର ପକ୍ଷରୁ ନାଟକ ମଞ୍ଚସ୍ଥ ହୋଇଥିବାର ସୂଚନା ରହିଛି। ବାଲେଶ୍ୱର ଜିଲ୍ଲା ରେମୁଣାରୁ ଯଦୁନାଥ ଗିରିଙ୍କ ରିପୋର୍ଟ, ଉତ୍କଳ ଖବର।